ଏ ଲା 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 ଲା। ଏ ଆଜି କଣ ଅଫିସରେ କେହି ନାହାନ୍ତି? ଆଜି କଣ କାମ ଫାମ ବନ୍ଦ କି? ବଢିଆ ହେଲା ଆଉ। ଏଇ ବାହାନାରେ ଟିକେ ମିଶ୍ର ବାବୁଙ୍କ ସ୍ତ୍ରୀ ସହିତ ଟିକେ ରୋମାନ୍ସ କରିବାକୁ ମିଳିବ ଆଉ। ଏ ବାବା ତୁ अंकल କିଏ? अंकल ଏଠି କଣ मତେ भोक କରୁଛୁ? ଲାଗୁଛି ଟିକେ ଖାଇବାକୁ ଦିଅ। ଭୋକ ଲାଗୁଛି? ଭୋକ ଲାଗୁଛି ତ ରେଷ୍ଟୁରାଣ୍ଟକୁ ଯାନା। ଖାଇବୁ ଅଣ୍ଡା ଭାତ ଖାଇବୁ ନା ଲଉଡ଼ା ପାଉ ଖାଇବୁ? ନା ଲଉଡ଼ା ପକୋଡ଼ା ଖାଇବୁ? ହଉ ଅଙ୍କଲ, ଆପଣ ଯାହା କହୁଥିଲେ ମୁଁ ସେଇଟା ଶୁଣିଯାଇଛି। ଏବେ ଯାଉଛି ମିଶ୍ର ବାବୁଙ୍କୁ କହିଦେବି। ବାପା, ଆରେ ବାପା କଣ କହିଦେଇଛି? ଗୋଟେ ବାପା ବାଇଧରେ ଲୋକରେ ଧର ନା ରେ ପୁଅ। ହଁ अंकल ମୁଁ କହିବିନି କିନ୍ତୁ ଗୋଟେ ଶାନ୍ତାରେ ମୁଁ ତ ଲଉଡା ପାଉ ଖାଇଛି ଲଉଡା ପକୋଡା କଣ ମତେ ଖୁଆଅ। ଏ